জোহার কুশল খবরে স্বাগত বরগড় জেলা পূর্ণা মুখ্য ডাক্তারখানারে নিরাময় ঔষধ গোটা জায়গায় এক্সপেরি ঔষধ দেওয়ার দোষ দেলে রোগী এটাকে নেই করে কংগ্রেস কর্মী সিডিএমও কু ঘেরলে ବୋଲେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ କିଛି ଲେଖିଦେଉନ ଆଜ୍ଞା ମେଡ଼ିସିନ୍ କିଛି ଭଲ ଚାଲୁନି ବୋଲି କହିଲେ ବୋଲେ ୱାଟମ୍ୟାନ୍ ମାନେ ଆଉ ମେଡ଼ିସିନ୍ କେନ୍ ଡକ୍ଟର କେନ୍ ଡକ୍ଟରକେ ଦେଖେଇ ଦେଲେ ଇଆଡ଼େ ଇଆଡ଼େ ଦେଖୁନ୍ ଇଆଡ଼େ ଦେଖିକି କହୁନ ଇଆଡ଼େ ଦେଖିକି କହୁନ ନା ଆଜ୍ଞା ହଁ ତାପରେ ତାପରେ ସେ ଲେଖିଦେଲେ ପ୍ରେସ୍କ୍ରିପ୍ସନ୍ ସେ ଆଇଡ଼ିଆ ନେଲି ଔଷଧ କ୍ରିମ୍ ଦେଖିଲେ ସେ କ୍ରିମ୍ରେ ଆମର ଦେଖିଲୁ ଯେ ମାନେ କୋଡ଼ିଏର ସେଟା ଜୁନ୍ରେ ସରିଗଲାନ ମାନେ ବି ଏଇଟା ଆମର ବାବୁକୁ ଟିକେ ପଚାରିଛି ଏଇଟା କେନ୍ତା ଏକ୍ସପେରି ଡେଟ୍ ମୋତେ କିଏ କିଛି ନାଇଁ କହିଲେ ଯ ତମେ ଲଗାବ ବୋଲି ତ କ'ଣ ଏଇ ନିରାମୟରେ ଆପଣଙ୍କୁ ହଁ ତାପରେ କ'ଣ ହେଲା ତାପରେ ମୁଇଁ ଦେଖିଲି ଯେ ଏକ୍ସପେରି ଡେଟ୍ କେନ୍ତା କିଛି ଏଇଟା ଦେଉଛେ ବୋଲିକିରି କହିଦେବେ ସେମାନେ ଯେନ୍ଟା ଅଛେ ସେଟା ଦେଉଛୁ ବୋଲିକିରି କହିଲେ ତ କାଣ ଇହାଦେ ଆପଣ ଚାହୁଁଛନ୍ତି ଯେହେତୁ ସରକାରୀ ହସ୍ପିଟାଲରେ ଏକ୍ସପାରି ନା ଦେବାର ଆମେ ଯଦି ଶିକ୍ଷିତ ଲୋକମାନେ ଠକେ ପଡ଼ୁଛୁ ବୋଲେ ଏମାନେ ଠକୁଥିବେ କାଣ ଦାବି ସରକାର ମାନେ ଟ୍ରିଟମେଣ୍ଟ ଦେଉଛନ୍ ଅବହେଳା କରୁଛନ୍ ଆମକୁ ଆଜ୍ଞା ଗହଲି ଗାଁ ଗହଲିରୁ ଯଦି ଆସୁଛୁ ପାଖର ଆଖର ଲୋକ ଏକ୍ସପାରିଟା ଧରି ଦେଉଛନ୍ ଠକୁଆ ବନଉଛନ୍ କାଣ କହିବାର ଚାହିଁବେ ପ୍ରଶାସନ କାଣ ଦାବି କରିବେ ଆଗକେ ଭଲ ଉଷା ଦଉନ୍ ବୋଲିକିରି ଆମେ ଚାହୁଁଛୁ ନା ଭଲ କରି ସେ ଟ୍ରିଟମେଣ୍ଟ ହଉ ଆଜି ମାନେ ଯେନ୍ଟା ଆମେ ଯେନ୍ ହଇରାଣ ହଉଥିଲୁ ସେଇ ଦୂରିଆ ଦୂରିଆ ଯାଇକି ପାଖେ ଅଛି ବୋଲିକିରି ପଳାଇ ଉଠିବ ସୁବିଧା ଭଲ କରି ଦେଇକି ଦେଉନ ଆର୍ ଭଲ ମେଡ଼ିସିନ୍ ଇ ଖବର ପାଇକରି ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ନିହାର ମହାନନ୍ଦ ଆର୍ ନିପନ୍ ଦାସ ସାଙ୍ଗେ କଂଗ୍ରେସର କର୍ମୀମାନେ ଡାକ୍ତରଖାନାକେ ପହଞ୍ଚିଥିଲେ ଆର୍ ସି ଡି ଏମ୍ଓ ଶ୍ରୀ ଅରୁଣ କୁମାର ପାତ୍ରଙ୍କୁ ଘେରିଥିଲେ ଶ୍ରୀ ପାତ୍ର ନିରାମୟ କେନ୍ଦ୍ରକେ ଯାଇକରି ଘଟଣାକେ ବୁଝିଥିଲେ ଆର୍ ଇ ମାମଲାରେ ଭୁଲ ହେଇଛେ ବୋଲିକରି ସ୍ୱୀକାର କରିଥିଲେ ଆର୍ ତଦନ୍ତ କରିକରି ଦୋଷୀମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲିକରି ଆଶ୍ୱାସନା ଦେଇଥିଲେ ହଁ ମୁଁ ଡକ୍ଟର ଅରୁଣ କୁମାର ପାତ୍ର ସି ଡି ଏମ୍ ଓ ବରଗଡ଼ ଆଜ୍ଞା ଯେଉଁ ଆଜି ଅଭିଯୋଗ ଆସିଛି ଆପଣ କେମିତି ଦେଖୁଛନ୍ତି କ'ଣ ଗୋଟେ ଅଏଣ୍ଟମେଣ୍ଟ ଦେଇଛନ୍ତି ଏକ୍ସପେରି ମେଡ଼ିସିନ୍ ଟିକିଏ ମାନେ ଜୁନ୍ରୁ ଏକ୍ସପେରି ହେଇଛି ସେ ଭୁଲରେ ସେମାନେ ସେପାରେଟ୍ ନ କରିକି ଦେଇଛନ୍ତି ଏଇଟା ବହୁତ ଭୁଲ କଥା ଏମିତି ସେମିତି କରିବା କଥା ନୁହେଁ ଆମେ ତାଙ୍କ ଉପରେ ବିହିତ କାର୍ଯ୍ୟକ୍ରମ ପଦକ୍ଷେପ ନେବୁ ସେଇଟା କିଏ କିଏ ଅଛନ୍ତି ଏବଂ ସେଇଟା ଆଗକୁ ଯେମିତି ରିପିଟ୍ ନ ହେବ ସେଗୁଡ଼ା ଆମେ ଯେମିତି ହେଲେ ଆହୁରି କେତେ ମେଡ଼ିସିନ୍ ଅଛି ଯାହା ଅଭିଯୋଗ ଆସୁଛି ଆଉ ବହୁତ ମେଡ଼ିସିନ୍ ନା ଯେଉଁଗୁଡ଼ା ଅଛି ସେଗୁଡ଼ାକ ସବୁ ସେମିତି ଷ୍ଟକ୍ ଯେଉଁଗୁଡ଼ା ବାହାର କରିଦେବେ ଯଦି ସେଇଟା ସର୍ଟ ଏକ୍ସପାରି ଅଛି ସଠିକ୍ ଷ୍ଟକ୍ ଅଛି ସାର୍ କହିପାରିବେ ନା ସେଟା ଯାଞ୍ଚ ନ କଲେ କହିହେବନି ଯାଞ୍ଚ କଲା ପରେ ଆଜି କେଉଁ ମେଡ଼ିସିନ୍ଟା ଏକ୍ସପାରି ବାହାର ଗୋଟେ ସିଲଭର୍ ସଲଫାଇଡାଇଜିନ୍ ଅଏଣ୍ଟମେଣ୍ଟ କ'ଣ ହେଇଥିଲା ସେଇଟା ମାନେ ଅଲଗା ସାଙ୍ଗରେ ମିଶି ଯାଇଥିଲା ଏବଂ ସେ ଭୁଲରେ ଦେଇଦେଇଛି ବୋଲି କାହାକୁ ଦେଇଥିଲେ ଗୋଟେ ପେସେଣ୍ଟକୁ ଦେଇଛି ଏବଂ ସେମାନେ ଏଇଠି କାଉଣ୍ଟର ପାଖେ ଦେଖିକି ସେଇଟା କମ୍ପ୍ଲେନ୍ ହେଇଛି ନା ନା ଖାଇନାହାନ୍ତି ଅଏଣ୍ଟମେଣ୍ଟ ମଲମ ଲଗେଇଛି ନା ଲଗେଇବି ନା କିଛି ସାଇଡ୍ ଇଫେକ୍ଟ ହେବ କି ସେଇଟା ଲଗେଇଲା ନା ଲଗେଇବା କଥା ନୁହେଁ ସେଇଟା ସବୁଗୁଡ଼ା କ'ଣ ଯେତେ ଅଏଣ୍ଟମେଣ୍ଟ ଗୁଡ଼ାକ ଯେବେ ଏକ୍ସପେରି ଅଛି ସେଇଟା ତାପରେ ୟୁଜ୍ କରିବା କଥା ନୁହେଁ ଭୁଲ କରିଛି ଏବଂ ସେ ପାଇଁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ ଦେଖୁନ୍ ଆମର ଜଣେ ଭାଇକୁ ଯେତେବେଳେ ସେ ଡକ୍ଟର ପ୍ରେସ୍କ୍ରିପ୍ସନ୍ ଧରିକରି ଯାଇଛନ୍ ନିରାମୟରେ ଯେନ୍ଟା ସରକାରୀ ହସ୍ପିଟାଲ ଆମର ମୁଖ୍ୟ ଜିଲ୍ଲା ହସ୍ପିଟାଲରେ ତାଙ୍କୁ ଏକ୍ସପାରି ଡେଟ୍ର ମେଡ଼ିସିନ୍ ଦିଆଗଲା ତ ହସ୍ପିଟାଲ ତ ବରଗଡ଼ର ହସ୍ପିଟାଲ ଆପଣ ଜାଣୁଛନ୍ ଇତିହାସ ସୃଷ୍ଟି କରିଦେଲାନ ହସ୍ପିଟାଲକେ ନେଇକରି ସବୁବେଳେ ଆନ୍ଦୋଳନ ଚାଲିଛେ ହସ୍ପିଟାଲରେ କୌଣସି ସୁବିଧା ଲୋକେ ପାଇ ନା ପାର୍ବାର ବରଗଡ଼ ଲାଗି ଗୋଟେ ବହୁତ ବଡ଼ ଦୁର୍ଭାଗ୍ୟର କଥା ହେ ଯେ ଆଜି ହସ୍ପିଟାଲରେ ଠିକ୍ ଅଛେ ଆଜି ସେଇଟା ଗୋଟେ ମଲମ ଥିଲା କିନ୍ତୁ ଆଗାମୀ ଦିନରେ ଇ ପ୍ରେସ୍କ୍ରିପ୍ସନ୍ ଡକ୍ଟରମାନେ ଯେନ୍ ପ୍ରେସ୍କ୍ରାଇବ୍ କରୁଛନ୍ ଆର୍ ନିରାମୟ ଭଳିଆ ଜାଗାରେ ଯଦି ଏକ୍ସପାରି ଡେଟ୍ର ମେଡ଼ିସିନ୍ ଲୋକେ ସେନ୍କେ ଆସନ୍ ମେଡ଼ିସିନ୍ ପାଇପାର୍ମୁ ବୋଲିକରି ଆସନ୍ ସେଠାନେ ଯେତେବେଳେ ଏକ୍ସପାରି ଡେଟ୍ର ମେଡ଼ିସିନ୍ ସେମାନେ ନେଇକରି ଖାଇବେ ତ ଆଗାମୀ ଦିନରେ ନିଶ୍ଚିତ ରୂପରେ ସେଇଟା ଗୋଟେ ବହୁତ ଭୟାନକ ପରିସ୍ଥିତି ସୃଷ୍ଟି ହେବା ତ ସେଥିଲାଗି ଆମେ ଆଜି ସିଡିଏମ୍ଙ୍କର ଦେଖା କଲୁ ଯେ ଆପଣଙ୍କର ବରଗଡ଼ ମୁଖ୍ୟ ହସ୍ପିଟାଲରେ ଆଜି ଜଣେ ଭାଇଙ୍କୁ କେଁଥିର୍ ଲାଗି ଏକ୍ସପାରି ଡେଟ୍ର ମେଡ଼ିସିନ୍ ଦିଆଗଲା ସିଡିଏମ୍ଓ ନିଜେ ଆସିକରି ତଦାରଖ କଲେ ସେ ତାଙ୍କର ଭୁଲ ସ୍ୱୀକାର କରିଛନ୍ ଆର୍ ସେ ତାଙ୍କର ଉପରେ ଆକ୍ସନ୍ ବି ନେବୁ କହିଛନ୍ ଯଦି ସେଇଟା ସିଡିଏମ୍ଓ ତାଙ୍କର ଉପରେ କୌଣସି ପ୍ରକାରର ଆକ୍ସନ୍ ନାଇଁ ନେବେ ଆମେ ଦେଖୁଛୁ ସେ ଯେହେତୁ କହିଛନ୍ ଆମକୁ ଆକ୍ସନ୍ ନେମୁ ବୋଲିକରି
ନହେଲେ ଫେର ଥରେ ଆମେ ଆସିକରି ବରଗଡ଼ ଜିଲ୍ଲାର ମୁଖ୍ୟ ହସ୍ପିଟାଲର ଯାହା ଯାହା ସମସ୍ୟା ଅଛି ଫେର ଥରେ ତାର ତଦାରଖ କଲାପରେ ସିଡିଏମଙ୍କ ସାଙ୍ଗେ ଡିସ୍କସନ୍ କରିକରି ନେକ୍ସଟ ଆମର ଯାହା କାର୍ଯ୍ୟକ୍ରମ ଆମେ ଗ୍ରହଣ କରିବୁ। ନୂଆ ଖବର ମାନେ ପାଇବାର ଲାଗି ଆମର କୁଶଲ ଖବର ୟୁଟ୍ୟୁବ ଚ୍ୟାନେଲକେ ସବସ୍କ୍ରାଇବ କରିକରି ବେଲ୍ ବଟନ୍ ଦବନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।